আজ পঁচিশ দশ বাইশ মধুর সন্তান গণ তুমি মানে কর্মযোগী অট কর্ম বাবাক স্মৃতি রুহ যোগযুক্ত হয়ে রহা দ্বারা কোণসি বিকর্ম হব না প্রশ্ন অবাঙ্ সহ বুদ্ধিযোগ নার মুখ্য গোটি কারণ রয়েছে তাহা কণ

সে জিনিস হি অন্তম সময় মনে পড়ি এবং তুমার পদভ্রষ্ট হয়ে যীত সজনি জাগ ওম শি ও শি বর্তমান একথা তো পিলা মানে জাঁচার এপর ভাব সারা দুনিয়া সমস্তে কুচে আমি সমস্তে পরস্পর মধ্যে ভাই ভাই অটু উই আর্ ব্রদর্স অর্থাৎ আমি সমস্তে পরস্পর ভাই ভাই কিন্তু সেই আত্মা মানে কিন্তু বুঝি পু না যে আমে সমস্তে বাবা সন্তান সি রচয়া আমে রচনা অটু জীবজন্তু তো একথা কহবে না যে আমি মানে ভাই ভাই একথা মনুষ্য মানে হি বুঝুতি এবং কুমার মধ্য যে আমি সমস্তে ভাই ভাই অটু একমাত্র বাবা রচিতা অটেন যা পরমপিটা পরমাত্মা বলে কুহযি এপরি হয়ে পড়ে না ভৌণীকে ভাই বলে কবু যেতবে সমস্তে নিজক আত্মা বলে ভাবুখান সেতবে আমি পরস্পর মধ্যে ভাই ভাই অটু তেম আত্ম ব্যতীত আছে হয়ে পে জনে পিতাঙ্ এতে শারীরিক সন্তান জন্ম হয়ে পে না এবার তুম তুমর ভালোভাবে মনে পড়ুচি যে আমি পরস্পর মধ্যে ভাই ভাই অটু বাবা বসী পিলা মানুষ পাঠ পড় ভগবান ও বাচ ହେ ସନ୍ତାନମାନେ ତେବେ ବାବା ବହୁତଙ୍କୁ ପାଠ ପଢ଼ାଉଛନ୍ତି ନା କେବଳ ହେ ଅର୍ଜୁନ ବୋଲି କହିବେ ନାହିଁ କେବଳ ଜଣଙ୍କର ନାମ ନେବେ ନାହିଁ ବାବା ସମସ୍ତଙ୍କୁ ପାଠ ପଢ଼ାଉଛନ୍ତି ସ୍କୁଲରେ ଶିକ୍ଷକ କହିବେ ନା ହେ ପିଲାମାନେ ଭଲ ଭାବରେ ପାଠ ପଢ଼ ସମସ୍ତେ ତ ବିଦ୍ୟାର୍ଥୀ ହିଁ ଅଟନ୍ତି କିନ୍ତୁ ଶିକ୍ଷକ ବଡ଼ ବୟସ୍କ ହୋଇଥିବାରୁ ବିଦ୍ୟାର୍ଥୀମାନଙ୍କୁ ବଚେ ବଚେ କହିଥାନ୍ତି ସେଠାରେ କେହି ନିଜକୁ ଆତ୍ମା ବୋଲି ଭାବିନଥାନ୍ତି সেখানে তো শারীরিক সম্বন্ধ হি রই থাকে যেপর গান্ধী বাপুর পদবী দিয়েছেন মেয়র পিটা বলে কুচন্দিন এইপরি পদবী তো অনেক কিন্তু এখানে তো তুমি জুছ যে আমি আত্মা ভাই ভাই অটু তেমনি ভাই মান পিতা নিশ্চিত রহা দরকার সবু আত্মা মানে জাঁচাছেন যে সি আমার পিছন যা ঈশ্বর পিতা বলে কুচার একথা আত্মা কুচি যে পরমপি আমার ঈশ্বর পিতা অটেন ଲୌକିକ ପିତାଙ୍କୁ ଈଶ୍ୱର ବୋଲି କହିବା ନାହିଁ ତୁମେ ଜାଣିଛ ଯେ ଆମେ ଆମେ ହେଉଛୁ ଆତ୍ମା ବାବା ଆମକୁ ପାଠ ପଢ଼ାଇବା ପାଇଁ ଆସିଛନ୍ତି ଅର୍ଥାତ ପତିତମାନଙ୍କୁ ପବିତ୍ର କରାଇବାକୁ ଆସିଛନ୍ତି ବାବା ଆମକୁ ପତିତରୁ ପାବନ କରାଇ ପୁଣି ପବିତ୍ର ଦୁନିଆର ମାଲିକ କରୁଛନ୍ତି ଏକଥା କେହି ବି ଜାଣିନାହାନ୍ତି ଏଠାରେ ତୁମେମାନେ ଜାଣି ମଧ୍ୟ ପୁଣି କର୍ମ କରିବା ସମୟରେ ଭୁଲି ଯାଉଛ ଯଦି ୟାଦ୍ରେ ରହିବ ତେବେ ବିକର୍ମ ହେବ ନାହିଁ ତୁମେ ତ କର୍ମଯୋଗୀ ଅଟ ସନ୍ନ୍ୟାସୀମାନେ କର୍ମ ସନ୍ନ୍ୟାସ କରୁଛନ୍ତି ସେମାନେ କେବଳ ବ୍ରହ୍ମତତ୍ତ୍ୱ ସହିତ ଯୋଗ ଲଗାଉଛନ୍ତି କିନ୍ତୁ ସାରାଦିନ ତ ଯୋଗ ଲଗାଇ ପାରିବେ ନାହିଁ ସେମାନେ ବ୍ରହ୍ମକୁ ଯିବା ପାଇଁ ଯୋଗ କରିଥାନ୍ତି ଭାବନ୍ତି ଯେ ବ୍ରହ୍ମଙ୍କୁ ୟାଦ କରିବା ଦ୍ୱାରା ଆମେ ବ୍ରହ୍ମରେ ଲୀନ ହୋଇଯିବୁ କିନ୍ତୁ ସାରାଦିନ ତ ବ୍ରହ୍ମକୁ ୟାଦ କରିପାରିବେ ନାହିଁ ଏବଂ ସେହି ସ୍ମୃତି ଦ୍ୱାରା ବିକ୍ରମ ମଧ୍ୟ ବିନାଶ ହୋଇନଥାଏ ପତିତ ପାବନ ବୋଲି ଗାୟନ ରହିଛି ଇଏ ତ ବାବା ହିଁ ଅଟନ୍ତି ଏପରି ତ କହନ୍ତି ନାହିଁ ଯେ ପତିତ ପାବନ ବ୍ରହ୍ମ ଅଥବା ପତିତ ପାବନ ତତ୍ଵ ସମସ୍ତେ ଶିବ ବାବାଙ୍କୁ ହିଁ ପତିତ ପାବନ କହୁଛନ୍ତି ବ୍ରହ୍ମକୁ କେହି ପିତା ବୋଲି କହି ନଥାନ୍ତି ନା ବ୍ରହ୍ମକୁ କେହି ତପସ୍ୟା କରିଥାନ୍ତି ସମସ୍ତେ ଶିବଙ୍କୁ ହିଁ ତପସ୍ୟା କରିଥାନ୍ତି ଶିବଙ୍କର ମନ୍ଦିର ମଧ୍ୟ ଅଛି ତତ୍ଵର କ'ଣ ମନ୍ଦିର ହୋଇପାରିବ କି ବ୍ରହ୍ମରେ ତ ଅଣ୍ଡାସ ଦୃଶ୍ୟ ଆତ୍ମାମାନେ ରହିଥାନ୍ତି ସେଥିପାଇଁ ଶାସ୍ତ୍ରରେ ବ୍ରହ୍ମାଣ୍ଡ କୁହାଯାଇଛି ଏପରି ନାମ କିଛି ହେଲେ ନାହିଁ ତାହା ତ ଘରେ ଅଟେ ଯେପରି ଆକାଶ ତତ୍ଵରେ କେତେ ସାକାରୀ ମନୁଷ୍ୟ ରହୁଛନ୍ତି ସେହିପରି ବ୍ରହ୍ମ ତତ୍ଵରେ ମଧ୍ୟ ଆତ୍ମାମାନେ ରହିଥାନ୍ତି ତୁମେମାନେ ଜାଣିଛ ଯେ ବାବାଙ୍କଠାରୁ ଆମେ ଡ୍ରାମାର ଆଦି ମଧ୍ୟନ୍ତର ଜ୍ଞାନ ନେଇ ସମସ୍ତ ରହସ୍ୟକୁ ଜାଣି ସାରା ବୃକ୍ଷର ଜ୍ଞାନକୁ ବୁଝି ମାଷ୍ଟର ବିଜୟ ରୂପ ହୋଇଯାଉଛୁ ପରମ ପିତା ପରମାତ୍ମାଙ୍କ ପାଖରେ ସମସ୍ତ ଜ୍ଞାନ ରହିଛି ଆମେ ତାଙ୍କର ସନ୍ତାନ ଅଟୁ ସିଏ ଆସି ଜ୍ଞାନ ବୁଝାଉଛନ୍ତି ଏହି କଳ୍ପବୃକ୍ଷର ଉତ୍ପତ୍ତି ପାଳନ ଏବଂ ସଂହାର କିପରି ହୋଇଥାଏ ଉତ୍ପତ୍ତି କହିବା ଦ୍ୱାରା ଯେପରି ନୂଆ ଦୁନିଆ ଉତ୍ପତ୍ତି କରୁଛନ୍ତି ସ୍ଥାପନା ଅକ୍ଷର ଠିକ ଅଛି ଶିବ ବାବା ବ୍ରହ୍ମାଙ୍କ ଦ୍ୱାରା ପତିତମାନଙ୍କୁ ପବିତ୍ର କରୁଛନ୍ତି ତେଣୁ ପତିତ ପାବନ ଅକ୍ଷର ନିଶ୍ଚିତ ରହିବା ଦରକାର ସତ୍ୟ ଯୁଗରେ ସମସ୍ତେ ସଦ୍ଗତିରେ ରହିବେ କଳି ଯୁଗରେ ସମସ୍ତେ ଦୁର୍ଗତିରେ ଅଛନ୍ତି କାହିଁକି କିପରି ଦୁର୍ଗତି ହେଲା ଏକଥା କେହି ଜାଣି ନାହାନ୍ତି ଗାୟନ ମଧ୍ୟ କରୁଛନ୍ତି ଯେ ସମସ୍ତଙ୍କର ସଦ୍ଗତି ଦାତା ଜଣେ ଅଟନ୍ତି ଆତ୍ମା ଜାଣିଛି ଯେ ଏହା ହେଉଛି ଏକ ଖେଳ ସଦାଶିବ କହି ବାବାଙ୍କର ମହିମା ଗାୟନ କରୁଛନ୍ତି ସୁଖଦାତା ଶିବ ଗାୟନ ମଧ୍ୟ କରୁଛନ୍ତି ଦୁଃଖହର୍ତ୍ତା ସୁଖକର୍ତ୍ତା ଭାରତରେ ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଥିଲା ଏବେ ତ ନାହିଁ ଲକ୍ଷ୍ମୀ ନାରାୟଣଙ୍କୁ ଭଗବତୀ ଭଗବାନ କହୁଛନ୍ତି ତାଙ୍କର ରାଜଧାନୀ କିଏ ସ୍ଥାପନ କଲା ଭଗବାନ ନିରାକାର ତାଙ୍କଠାରୁ ଆତ୍ମାମାନେ ବର୍ଷା ଅର୍ଥାତ ସ୍ୱର୍ଗର ସମ୍ପତ୍ତି ପାଉଛନ୍ତି ଆତ୍ମା ହିଁ ଚଉରାଅଶୀ ଜନ୍ମ ନେଇ ଅଧପତନ ଅବସ୍ଥାକୁ ଆସିଯାଇଛି ପତିତ ହୋଇ ଦୁର୍ଗତିକୁ ପ୍ରାପ୍ତ କରିଛି একথা বুঝাইয়া হব যে পরমাত্মা সর্বব্যাপী নুহন্তি শিব বাবা সদ্গতিদাতা অটেন আমি সমস্তে ভাই ভাই অটু পিতা নহু একথা কুয়া যায় না যে পিটা ভাইর রূপ ধারণ করে না সেপা প্রথমে কুহ যে পরম পিতা পরমাত্মা সহিত আমার কণ ଲୌକିକ ସମ୍ବନ୍ଧକୁ ତ ସମସ୍ତେ ଜାଣିଛନ୍ତି ଆତ୍ମାମାନଙ୍କର ପିତା ନିରାକାର ଅଟନ୍ତି ତାଙ୍କୁ ସ୍ୱର୍ଗୀୟ ଈଶ୍ୱର ପିତା ବୋଲି କହୁଛନ୍ତି ତେବେ ପିତା ନିଶ୍ଚିତ ନୂଆ ଦୁନିଆର ମାଲିକ କରିଥିବେ ଏବେ ଆମେ ମାଲିକ ନୁହଁ ଆମେ ସମସ୍ତେ ସୁଖୀ ଥିଲୁ ତେବେ ଦୁଃଖୀ କିଏ କରାଇଲା একথা কে জানি না অধাকুর রাবণর রাজ্য চালছে তেম ভারতের এপরি অবস্থা হয়েছি ভারত পরম্পিতা পরমাত্মা করন্মভূমি অটে ভারতের হি ভগবান আসি তেমনি নিশ্চিত স্বর্গর স্থাপনা করে শিবজয়ন্তী পাালন করা যাই থাকে তুমি লেখিমধ্য পারব আমি অমুক জন্মদিন পাাল করুছু। তেমন মনুষ্য আশ্চর্য হেবে এমানে কণ কুচ অভিনন্দন দিও ସେମାନଙ୍କୁ କୁହ ଆମେ ପତିତ ପାବନ ସଦ୍ଗତି ଦାତା ପରମ ପିତା ପରମାତ୍ମା ଶିବଙ୍କର ଜୟନ୍ତୀ ପାଳନ କରୁଛୁ ସେହିଦିନଟିକୁ ବହୁତ ଜାକଜମକରେ ପାଳନ କରିବା ଉଚିତ ସମସ୍ତଙ୍କର ସଦ୍ଗତି ଦାତାଙ୍କର ଜୟନ୍ତୀ ଏହା କ'ଣ କମ୍ କଥା ଅଟେ କି ଉଡ଼ାଜାହାଜ ଦ୍ଵାରା ବଡ଼ ବଡ଼ ସହରମାନଙ୍କରେ ସନ୍ଦେଶ ପତ୍ର ଉଡ଼ାଇବା ଉଚିତ ତେବେ ଏକଥା ଖବରକାଗଜରେ ମଧ୍ୟ ବାହାରିବ ବହୁତ ସୁନ୍ଦର ସୁନ୍ଦର କାର୍ଡ଼ ତିଆରି କରିବା ଉଚିତ ସବୁଠାରୁ ପ୍ରିୟ ବାବାଙ୍କର ମହିମା ଲେଖିବା ଉଚିତ ବାବା ଭାରତକୁ ପୁଣି ଥରେ ସ୍ୱର୍ଗ କରିବାକୁ ଆସିଛନ୍ତି ଏହି ବାବା ହିଁ ରାଜଯୋଗ ଶିଖାଉଛନ୍ତି ବର୍ଷା ମଧ୍ୟ ସିଏ ହିଁ ଦେଉଛନ୍ତି ତେଣୁ ଶିବ ଜୟନ୍ତୀର ବହୁତ ଆକର୍ଷଣୀୟ କାର୍ଡ଼ ଛପାଇବା ଉଚିତ ପ୍ଲାଷ୍ଟିକ୍ ଉପରେ ମଧ୍ୟ ଛପା ଯାଇପାରିବ କିନ୍ତୁ ଏବେ ସମସ୍ତେ କମ୍ ବୁଦ୍ଧିବାଲା ଅଟନ୍ତି ରାଜାରାଣୀ ତ କୋଟିକରେ ଗୋଟିଏ ହେବେ ନା ବାକି ଯେଉଁମାନେ ପୁରୁଷାର୍ଥରେ ଅବହେଳା କରିବେ ସେମାନେ ନିଶ୍ଚିତ ପ୍ରଜା ହେବେ ଶହେ ଆଠର ମାଳା ରହିଛି ବାକି ପ୍ରଜା ତ ବହୁତ ହେବେ ଏପରି ଭାବ ନାହିଁ ଯେ ମୋ ଦ୍ୱାରା ତ ଅବହେଳା ହୋଇଯାଉଛି ମୁଁ କ'ଣ କରିବି ତେଣୁ ଖୁବ୍ ପୁରୁଷାର୍ଥ କରିବା ଦରକାର ବାବା ତ ବହୁତ ବୁଝାଉଛନ୍ତି କିନ୍ତୁ କ୍ୱଚିତ୍ କେହି ଏହାକୁ କାର୍ଯ୍ୟରେ ଲଗାଉଛନ୍ତି ମୁରଲୀ ଶୁଣିଲା ବେଳେ ନିଜକୁ ଭଗବାନଙ୍କର ସନ୍ତାନ ବୋଲି ଭାବୁଛନ୍ତି

বিচারসাগর মন্থন করি গায়ন রহিছি শিব বাবা কোণ বিচারসাগর মন্থন করিবে এহাউচি পিলা মান কার্য বা রায় দে যদি কুদ্ধি আসুছি বা বুঝিপাচ্ছেন কিন্তু কাজরে করু না তেমনি বাবা তা কবে পেন জাঁচান যে পরমপি পরমাত্মা আমরা বিষ্ণুপুরী রলিক করুচার শঙ্কর দ্বারা বিনাশ হবার ত্রিমূর্তি উপরে রয়েছেন ତୁମେ ସମସ୍ତେ ପଣ୍ଡା ଅଟ ଯେଉଁମାନେ କି ରୁହାଣୀ ଯାତ୍ରା ଶିଖାଉଛ ତୁମେ ମଧ୍ୟ ଲେଖିପାରିବ ସତ୍ୟମେବ ଜୟତେ ବାସ୍ତବରେ ସତ୍ୟ ବାବା ଆମକୁ ବିଜୟୀ ହେବା ଶିଖାଉଛନ୍ତି ଅଥବା ବିଜୟ ବିଜୟ ପ୍ରାପ୍ତ କରାଉଛନ୍ତି କେହି ଯଦି ଅଭିଯୋଗ କରୁଛନ୍ତି ତେବେ ସେମାନଙ୍କୁ ବୁଝାଇବାକୁ ହେବ ବାବାଙ୍କର ବିଚାର ଚାଲୁଛି ଯେ ଶିବ ଜୟନ୍ତୀ କିପରି ପାଳନ କରିବା ଉଚିତ ଗୀତାର ଭଗବାନ ଶିବ ଅଟନ୍ତି କୃଷ୍ଣ ନୁହନ୍ତି ଏହାର ବହୁତ ପ୍ରଚାର କରିବାକୁ ହେବ ଶିବ ବାବା ରଚୟତା କୃଷ୍ଣ ରଚନା ଅଟନ୍ତି ତେବେ ବର୍ଷା କାହାଠାରୁ ମିଳିବ ଶ୍ରୀକୃଷ୍ଣ ହେଲେ ପ୍ରଥମ ରଚନା ଦେଖାଇଛନ୍ତି ଯେ ସାଗରର ସାଗରରେ ଅଶ୍ୱତ୍ ପତ୍ର ପତ୍ରରେ ଶ୍ରୀକୃଷ୍ଣ ଆସିଲେ ଏହା ହେଉଛି ଗର୍ଭ ମହଲର କଥା ସ୍ୱର୍ଗରେ ଗର୍ଭମହଲରେ ମଉଜରେ ରହିଥାନ୍ତି ଏଠି ନର୍କରେ ଗର୍ଭ ଜେଲରେ ଦୁଃଖ ପାଉଛନ୍ତି ସତ୍ୟ ଯୁଗରେ ଗର୍ଭ ମହଲ କଳି ଯୁଗରେ ଗର୍ଭ ଜେଲ ହୋଇଥାଏ କୃଷ୍ଣଙ୍କର ଚିତ୍ର କେତେ ସୁନ୍ଦର ଅଟେ ନର୍କ ନର୍କକୁ ଲାତ୍ ମାରୁଛନ୍ତି କୃଷ୍ଣଙ୍କର ଚଉରାଶୀ ଜନ୍ମ ମଧ୍ୟ ଲେଖାଯାଇଛି ଭଗବାନ ଉବାସ ତୁମେ ନିଜର ଜନ୍ମକୁ ଜାଣିନାହଁ ମୁଁ ତୁମକୁ କହୁଛି ତେବେ ଯିଏ ସମ୍ପୂର୍ଣ୍ଣ ଚଉରାଶୀ ଜନ୍ମ ନେଉଛନ୍ତି ତାଙ୍କୁ ହିଁ ବୁଝାଉଛନ୍ତି ଏହା କେତେ ସହଜ ଅଟେ ତାହା ସହିତ ଆଚରଣ ମଧ୍ୟ ଭଲ ହେବା ଦରକାର ଲୋଭ ରଖିବା ଦର ଲୋଭ ରଖିବା ଦରକାର ଅବିନାଶୀ ପିତାଙ୍କ ଠାରୁ କିପରି ବର୍ଷା ନେବା ଆଉ କୌଣସି ଜିନିଷର ଲୋଭ ରଖ ନାହିଁ ସେଥିପାଇଁ ଏପରି କୌଣସି ଜିନିଷ ନିଜ ପାଖରେ ରଖିବା ଉଚିତ ନୁହେଁ ଯାହାଦ୍ୱାରା ବୁଦ୍ଧି ସେଠାକୁ ଯିବ ନଚେତ୍ ପଦଭ୍ରଷ୍ଟ ହୋଇଯିବ ଦେହ ସହିତ ଯାହା କିଛି ଅଛି ସବୁଥିରୁ ବୁଦ୍ଧି ତୁଟାଇବାକୁ ହେବ ତେଣୁ ଏକମାତ୍ର ବାବାଙ୍କୁ ୟାଦ କରିବାକୁ ପଡ଼ିବ ଯଦି କେହି ବହୁତ ସଉକିନି ଆସବାବପତ୍ର ରଖିଥିବେ ତେବେ ମୃତ୍ୟୁ ସମୟରେ ତାହା ହିଁ ମନେ ପଡ଼ିବ ଯେଉଁ ବସ୍ତୁ ପ୍ରତି ଅଧିକ ସ୍ନେହ ଥିବ ତାହା ଶେଷ ସମୟରେ ନିଶ୍ଚିତ ମନେ ପଡ଼ିବ ବାବା ପିଲାମାନଙ୍କୁ ବୁଝାଉଛନ୍ତି ଯେ କୌଣସି ବି ଜିନିଷକୁ ଲୋଭର ବଶବର୍ତ୍ତୀ ହୋଇ ଲୁଚାଇ କରି ରଖ ନାହିଁ ଯଜ୍ଞରୁ ପ୍ରତ୍ୟେକ ଜିନିଷ ମିଳିଯିବ ଯଦି ଲୁଚାଇ କରି କିଛି ରଖିବ ତେବେ ବୁଦ୍ଧି ସେଥିରେ ଲଟକି ରହିବ ବାବାଙ୍କର ନିର୍ଦ୍ଦେଶ ହେଲା ଏହା ଶିବ ବାବାଙ୍କର ଭଣ୍ଡାରୀ ତେଣୁ ଏଠାରେ ପିଲାମାନଙ୍କୁ ସବୁକିଛି ମିଳିଯିବ ଏପରି ବି ବିଚାର ଆସିବା ଉଚିତ ନୁହେଁ ଯେ ଅମୁକର ଶାଢ଼ୀ ଭଲ ଲାଗୁଛି ବହୁତ ଭଲ ଭଲ ଶାଢ଼ୀ ରହିଛି ମୁଁ ମଧ୍ୟ ସେହିଭଳି ଭଲ ଶାଢ଼ୀ ପିନ୍ଧିବି ଆରେ ତୁମେ ବାବାଙ୍କଠାରୁ ରାଜତ୍ଵର ବର୍ଷା ନେବାକୁ ଆସିଛ ନା ଶାଢ଼ୀର ବର୍ଷା ନେବାକୁ ଆସିଛ ଯେଉଁମାନେ ଭଲ ସେବା କରିଥାନ୍ତି ତାଙ୍କୁ ସମସ୍ତେ ଭଲ ଭଲ ଉପହାର ଦେବାକୁ ଇଚ୍ଛା କରିଥାନ୍ତି କୁହ ଆମେ ଶିବ ବାବାଙ୍କ ଭଣ୍ଡାରରୁ ମିଳୁଥିବା ଶାଢ଼ୀ ବ୍ୟତୀତ ଆଉ କିଛି ବି ପିନ୍ଧିପାରିବୁ ନାହିଁ ଯଦି ଆମେ ଯଜ୍ଞରୁ ନେବା ତେବେ ବାବାଙ୍କର ୟାଦ ରହିବ ଶିବ ବାବାଙ୍କର ଭଣ୍ଡାରରୁ ଏହା ଆମକୁ ମିଳିଲା ନଚେତ୍ ଚୋରି ଆଦିରେ ଅଭ୍ୟାସ ହୋଇଯାଇଥାଏ ଆରେ ଏଠାରେ ଯଦି ତ୍ୟାଗ କରିବ ତେବେ ସେଠାରେ ବହୁତ ଫାଷ୍ଟକ୍ଲାସ୍ ଜିନିଷ ମିଳିବ କେଉଁଠି କେଉଁଠି ଶିବ ବାବାଙ୍କର ପିଲାମାନଙ୍କର ପରୀକ୍ଷା ମଧ୍ୟ ନେଇଥାନ୍ତି ଦେଖିବା ଏହାଙ୍କ ପାଖରେ କେତେ ଦେହ ଅଭିମାନ ଅଛି ତୁମର ପ୍ରତିଜ୍ଞା ହେଲା ଯାହା ଖୁଆଇବ ଯାହା ପିନ୍ଧିବାକୁ ଦେବ ଆଦି ମନରେ ଭାବିବା ଦରକାର ଯେ ଏହା ଶିବ ବାବା ଦେଉଛନ୍ତି ଏହିପରି ଫାଷ୍ଟକ୍ଲାସ୍ ଅବସ୍ଥା ହେବା ଉଚିତ ଯଦି ବାବାଙ୍କ ଠାରୁ ସମ୍ପୂର୍ଣ୍ଣ ବର୍ଷା ନେବାର ଅଛି ତ ପୁରା ପୁରୁଷାର୍ଥ କର ବାବାଙ୍କର ମତ ଅନୁସାରେ ଚାଲ যদি বাবা মামা বলে কুছ তে পুরা পূরা অনুকরণ কর সমস্ত রাস্তা বত আম বাবা ঠার বর্ষা মিলে এবার পুনর্বার মি তে ইদ্র যাত্রা করেচাল বাবা বুঝাও তুমি যেতে শক্তিশালী হব মায়া সেতে জোর আসব তুমি দ্বন্দ্ব কী পড়ে যাছ কে কে পিলা মানুষ বাবা লেখু যে তুমি তো বহুত ভাল সেবাধারী অট মায়ার তোফান আসব সারা জীবন কোণ ব্রহ্মচর্যে রহব ବୃଦ୍ଧ ବୟସରେ ମଧ୍ୟ ଖିଆଲ ଆସିବୁ ଯେ ବିବାହ କରିବୁ ଏପରି କରିବୁ ମାୟା ବୁଢ଼ାକୁ ମଧ୍ୟ ଯବାନ କରିଦେବ ଏପରି କରି ମାୟା କଚାଡ଼ି ଦେବ ତୁମେ ଡରୁଛ କାହିଁକି ଯଦିଓ କେବେ ବି ତୋଫାନ ଆସୁ ବାବାଙ୍କୁ ୟାଦ କରିବା ଦ୍ୱାରା ତୁମେ ବଞ୍ଚିଯିବ আচ্ছা মিঠা মিঠা শিখলে দে সন্তান মান প্রি বাপ দাদা মধুর স্নেহবরা স্মৃতি এবং সুপ্রভাত আত্মিক পিতাঙ্কর আত্মিক সন্তান মানুষ নমস্তে আত্মিক সন্তান আত্মিক মা পিতা বাপদাদাঙ্ক নমস্তে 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 মুখ্য সার এক নম্বর লোভর বশবর্তী হয়ে কোণশিবি জিনিস নিজ পাখানে লুচাই রখিবার না নির্দেশ অনুযায়ী সদা সর্বদা ଚାଲିବାର ଅଛି ଦୁଇ ନମ୍ବର ବାବା ଯାହା ଖୁଆଇବେ ଯାହା ପିନ୍ଧିବାକୁ ଦେବେ ଏକମାତ୍ର ଶିବ ବାବାଙ୍କ ଭଣ୍ଡାରରୁ ହିଁ ନେବାର ଅଛି ଦେହ ଅଭିମାନରେ ଆସିବାର ନାହିଁ ମମା ବାବାଙ୍କୁ ପୁରା ଅନୁକରଣ କରିବାର ଅଛି ଆଜିର ବରଦାନ ଅଛି ସର୍ବସମ୍ପତିକୁ ବାଣ୍ଟିବା ଆଧାରରେ ବୃଦ୍ଧି କରିବା ସହିତ ସର୍ବଦା ଭରପୁର ରହୁଥିବା ବାଳକ ତଥା ମାଲିକ ହୁଅ ବାବା ନିଜର ସମସ୍ତ ସନ୍ତାନମାନଙ୍କୁ ସମାନ ପରିମାଣର ସମ୍ପତ୍ତି ଦେଇ ନିଜର ବାଳକ ହିସାବରେ ମାଲିକ କରିଦେଇଛନ୍ତି ସମ୍ପତ୍ତି କିନ୍ତୁ ସମସ୍ତଙ୍କୁ ଏକା ଭଳି ହିଁ ମିଳିଛି ତଥାପି ମଧ୍ୟ କେହି ଯଦି ଭରପୁର ନୁହନ୍ତି ତେବେ ଏହାର କାରଣ ହେଲା ସମ୍ପତ୍ତିର ରକ୍ଷଣାବେକ୍ଷଣ କରିବା ବା ବୃଦ୍ଧି କରିବାର ବିଧି ଜଣା ନାହିଁ ତେବେ ବୃଦ୍ଧି କରିବାର ବିଧି ହେଲା ବାଣ୍ଟିବା ଏବଂ ରକ୍ଷଣାବେକ୍ଷଣ କରିବାର ବିଧି ହେଲା ବାରମ୍ବାର ଚେକ୍ କରିବା ଯଦି ଆଟେନସନ୍ ଅର୍ଥାତ୍ ଧ୍ୟାନ ଦେବା ଏବଂ ଚେକିଂ କରିବା ଏହି ଦୁଇଟିଯାକ ଜଗୁଆଳି ଠିକ୍ ଥିବେ ତେବେ ସମ୍ପତ୍ତି ସର୍ବଦା ସୁରକ୍ଷିତ ରହିଥିବ ସ୍ଲୋଗାନ ଅଛି ଯଦି ପ୍ରତ୍ୟେକ କର୍ମ ଅଧିକାରୀ ପଣିଆର ନିଶ୍ଚୟ ଏବଂ ନିସାର ସହିତ କରିବ ତେବେ ମେହନତ କରିବାକୁ ପଡ଼ିବ ନାହିଁ ଓମ୍ ଶାନ୍ତି